ଆମର ପୂର୍ବ ଭିଡ଼ିଓରେ ଆମେ ଦହନ କେତେ ପ୍ରକାରର ପଢ଼ୁଥିଲେ। ଦୁଇଟି ଭାଗରେ ଆମେ ବିଭକ୍ତ କରିଥିଲେ। ବର୍ତ୍ତମାନ ଆମେ ପ୍ରଥମ ଭାଗକୁ ସମାପ୍ତ କରିସାରିଛେ। ଆମେ ଉଦାହରଣ ସହକାରେ ବୁଝିଲେ କି ଦ୍ରୁତ ଦହନ କ'ଣ ଆଉ ସ୍ୱତଃ ଦହନ କ'ଣ। ଏବେ ଦ୍ୱିତୀୟ ଭାଗରେ ଆମେ ଦୁଇ ପ୍ରକାର ଦହନ ବିଷୟରେ ପଢ଼ିବା। ଗୋଟେ ହେଲା ବିସ୍ଫୋରଣ ଆଉ ଗୋଟେ ହେଲା ମୃଦୁ ଦହନ। ତାହେଲେ ଏବେ ଚାଲ ପ୍ରଥମେ ଆମେ ବିସ୍ଫୋରଣରୁ ଷ୍ଟାର୍ଟ କରିବା ବା ଆରମ୍ଭ କରିବା। ଦେଖ, ତୁମେମାନେ ଦୀପାବଳିରେ କେବେ ବାଣ ଫୁଟେଇଛ କି? କ'ଣ ଘଟେ ଲକ୍ଷ୍ୟ କର। ଏଠି ବାଣ ଫୁଟିଲା ବେଳେ ଆଲୋକ, ଶବ୍ଦ ଓ ତାପର ବିସ୍ଫୋରଣ ଘଟିଥାଏ। ତାହେଲେ ଦୀପାବଳିରେ ବାଣ ଫୁଟେଇଲା ବେଳେ କ'ଣ ଘଟେ? କ'ଣ ଘଟେ ଆମର ଯେତେବେଳେ ଆମେ ବାଣ ଫୁଟେଇଥାଏ ନା, କିଛି ଗନ୍ ପାଉଡର ନିଆଁକୁ ଧରିଥାଏ ବା ଯେଉଁ ବାଣରେ ଯେଉଁ ଗନ୍ ପାଉଡର ଥାଏ ସେଥିରେ ନିଆଁ ଲାଗିଥାଏ ଏବଂ ତାହା ଦ୍ରୁତ ଗତିରେ ପ୍ରତିକ୍ରିୟା କରି ବହୁ ସାରା ଶକ୍ତି ନିର୍ଗତ କରାଇଥାଏ, ଯାହାକି ତାପ ଓ ଆଲୋକ ଆକାରରେ ନିର୍ଗତ ହୋଇଥାଏ ଏବଂ ଏକ ପ୍ରଚଣ୍ଡ ଶବ୍ଦ ମଧ୍ୟ ସେଠାରେ ସୃଷ୍ଟି ହୋଇଥାଏ। ତାହେଲେ ଏହା ହେଉଛି ବିସ୍ଫୋରଣ। ତାହେଲେ ଏହା କେତେବେଳେ ଏକ ବୋମାରେ ପରିବର୍ତ୍ତନ ହେବ ବା ବୋମାରେ ପରିଣତ ହେବ କେତେବେଳେ ନା, ଯଦି ତୁମେ ଗନ୍ ପାଉଡରର ମାତ୍ରାକୁ ଟିକେ ଅଧିକ ପରିମାଣରେ ନେବ। ଅଧିକ ପରିମାଣରେ ଯଦି ନେବ ତାହେଲେ ତାପ, ଆଲୋକ ଆଉ ଶବ୍ଦ ଭୟଙ୍କର କ୍ଷତି କରିବ ଆମର। ତାହେଲେ ଏବେ ଆମେ ଜାଣିଲେ କି ବାଣ ଫୁଟିଲା ବେଳେ କ'ଣ ଘଟିଥାଏ ଏବଂ ଗୋଟେ ବାଣ କେତେବେଳେ ବୋମାରେ ପରିଣତ ହୁଏ। କେତେବେଳେ ବୋମାରେ ପରିଣତ ହୁଏ ନା, ଯେତେବେଳେ ଗନ୍ ପାଉଡରର ମାତ୍ରା ଅଧିକ ରହିବ। ତାହେଲେ ଲୋକମାନଙ୍କର ଏଇସବୁ ଜିନିଷ ଯଦି ହବ କ'ଣ କ୍ଷତି ହବ ନା, ଦେଖ, ଏଇସବୁ ଜିନିଷ ହେବା ଦ୍ୱାରା ବାୟୁ ପ୍ରଦୂଷଣ ହବ, ନିହାତି ଲୋକମାନଙ୍କର ଏଥିରେ କ୍ଷତି ହେବ। ତାହେଲେ ଯେତେବେଳେ ଏଇ ଗନ୍ ପାଉଡରର ମାତ୍ରା ଅଧିକ ହେବ ଆମେ କହନ୍ତି କି ବୋମା ବିସ୍ଫୋରଣ ହେଲା। ତେବେ ଏହି ପ୍ରକାର ଦହନ ବା ବିସ୍ଫୋରଣର ଗୁଣଧର୍ମ କ'ଣ ଚାଲ ଆମେ ପଢ଼ିବା, ବା ଏହାର କ୍ୟାରେକ୍ଟରିଷ୍ଟିକ୍ କ'ଣ ଏବେ ଚାଲ ଆମେ ପଢ଼ିବା। ଦେଖ, ଏହା ଏକ ଦ୍ରୁତ ପ୍ରତିକ୍ରିୟା ବା ହଠାତ୍ ଗ୍ୟାସ୍ ଏଇଠି ଏକ୍ସପାଣ୍ଡ ହୁଏ ବା ପ୍ରସାରିତ ହୁଏ, ଯେଉଁଥିରେ ପ୍ରଚୁର ପରିମାଣର ତାପ, ଆଲୋକ ଏବଂ ଶବ୍ଦ ସୃଷ୍ଟି ହୋଇଥାଏ ଏବଂ ଏହା ବ୍ୟତୀତ ଏଠାରେ କିଛି ଗ୍ୟାସ୍ ମଧ୍ୟ ନିର୍ଗତ ହୋଇଥାଏ ବା କିଛି ଗ୍ୟାସ୍ ମଧ୍ୟ ସେହି ସ୍ଥାନରେ ଖେଳିଯାଏ। ତେବେ ଏବେ ଚାଲ ଆମର ଶେଷ ଦହନ ପ୍ରକ୍ରିୟା ବିଷୟରେ ପଢ଼ିବା, ଯାହାକୁ ଆମେ ମୃଦୁ ଦହନ ବୋଲି କହୁଛେ। ତାହେଲେ ଏହି ପ୍ରକାର ଦହନରେ କ'ଣ ହୋଇଥାଏ ନା, ଏଥିରେ ଇଏ ବହୁତ ଧୀର ପ୍ରକ୍ରିୟାରେ ହୋଇଥାଏ ବା ଏହି ଦହନରେ ଧୀର ପ୍ରକ୍ରିୟାରେ ସମସ୍ତ କାର୍ଯ୍ୟ ହୋଇଥାଏ ଏବଂ କମ୍ ତାପ ଉତ୍ପାଦନ କରେ। ଏହା ଏକ ଶିଖାହୀନ ଦହନ ଅଟେ। ତାହେଲେ ଏମିତିକି କେତେବେଳେ ପ୍ରତିକ୍ରିୟା ହେଉଛି ମଧ୍ୟ ଆମେ ଜାଣିପାରେ ନା। ଏହା ଏତେ ଧୀର ଗତିରେ ହୁଏ କି ମୃଦୁ ଦହନ କେତେବେଳେ ହେଉଛି ସେଇଟା ଆମକୁ ଜଣାପଡ଼େ ନାହିଁ। ତାହେଲେ ଏବେ ଚାଲ ଆମେ କିଛି ଉଦାହରଣ ଦେଖିବା। ପ୍ରଥମେ ଦେଖିବା ଖାଦ୍ୟର ହଜମ। ହଁ, ତମେମାନେ ବିଶ୍ୱାସ କରିପାରୁନଥିବ, କିନ୍ତୁ ଖାଦ୍ୟର ହଜମ ମଧ୍ୟ ଏକ ମୃଦୁ ଦହନର ଉଦାହରଣ ଅଟେ। ଏବଂ ଆଉ ଏକ ଉଦାହରଣ ହେଲା ଲୁହାରେ କଳଙ୍କି ଲାଗିବା। ତାହେଲେ ଏଠି ଦେଖୁଥିବ, ଏଠି ଲୁହା ଅଛି ଆଉ କଳଙ୍କି ଲାଗିଥିବା ଲୁହାର ଅଛି, ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ଦେଖିପାରୁଥିବ। ତାହେଲେ ଏଇ ଦୁଇଟା ହେଉଛି କ'ଣ ନା ମୃଦୁ ଦହନର ଉଦାହରଣ। ତାହେଲେ ଶରୀର ମଧ୍ୟରେ ଖାଦ୍ୟର ହଜମ ଓ ଲୁହାରେ କଳଙ୍କି ଲାଗିବା ମୁଖ୍ୟତଃ ଦୁଇଟି ସମାନ ପ୍ରକ୍ରିୟା ଅଟେ। ତା ଏତିକି ତଫାତ୍ କି ଖାଦ୍ୟରେ ହଜମ ପ୍ରକ୍ରିୟାରେ ଟିକେ ପ୍ରିସାଇଜଲି ବା ସଠିକ ଭାବରେ ସବୁ ଜିନିଷ ହୋଇଥାଏ, ଯେପରିକି ଅମ୍ଳଜାନ ଉପସ୍ଥିତିରେ ଖାଦ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟେ ଏବଂ ସେଥିରୁ କିଛି ଶକ୍ତି ନିର୍ଗତ ହୁଏ। କିନ୍ତୁ ଲୁହାରେ କଳଙ୍କି ଲାଗିବା ପ୍ରକ୍ରିୟାରେ ଅମ୍ଳଜାନର ଉପସ୍ଥିତିରେ ଲୁହାରେ କଳଙ୍କି ଲାଗିକି ରାସାୟନିକ ପ୍ରତିକ୍ରିୟା ହୋଇଥାଏ। ତାହେଲେ ଏବେ ଚାଲ ଆମେ ଆମର ସାରାଂଶ ଦେଖିବା। ଦେଖ, ଏବେ ସାରାଂଶରେ କ'ଣ ଦେଖିବା ନା, ଭିଡ଼ିଓରେ ଆମେ କ'ଣ କ'ଣ ସବୁ ପଢ଼ିଲେ। ଆମେ ପଢ଼ିଲେ କି ବିସ୍ଫୋରଣରେ ବହୁତ ସାରା ତାପ, ଆଲୋକ ଏବଂ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୋଇଥାଏ ଏବଂ ଏହି ବିସ୍ଫୋରଣରେ ପୁରା କ'ଣ ହୋଇଥାଏ ନା, ବହୁତ ସାରା ଶବ୍ଦ ପ୍ରଦୂଷଣ ହୋଇଥାଏ, ତା ସହିତ ବାୟୁ ପ୍ରଦୂଷଣ ମଧ୍ୟ ହୋଇଥାଏ। ତାର ବିପରୀତଟାଟି ହେଉଛି କ'ଣ ନା ମୃଦୁ ଦହନ। ମୃଦୁ ଦହନରେ କ'ଣ ହୁଏ ନା, କେତେବେଳେ ପ୍ରତିକ୍ରିୟା ହେଉଛି ଜଣାପଡ଼େ ନାହିଁ। ଆଉ ତାର ଉଦାହରଣ କ'ଣ ନା ଖାଦ୍ୟରେ ହଜମ, ଲୁହାରେ କଳଙ୍କି ଲାଗିବା, ଏଇସବୁ ହେଉଛି କ'ଣ ନା ମୃଦୁ ଦହନର ଉଦାହରଣ। ଏହି ମୃଦୁ ଦହନ କେତେବେଳେ ଯେ ଘଟେ ଆମେ ଜାଣିପାରେ ନାହିଁ, ଏହା ବହୁତ ଧୀର ପ୍ରକ୍ରିୟାରେ ହୋଇଥାଏ ଏବଂ ଏହା ଏକ ଶିଖାହୀନ ଦହନ ଅଟେ। ଏଠି କୌଣସି ଶିଖା ମଧ୍ୟ ଦେଖାଯାଏ ନାହିଁ ଏବଂ କୌଣସି ତାପ ମଧ୍ୟ ଏଠି ନିର୍ଗତ ହୁଏ ନାହିଁ। ଏଠି ମୁଁ ତୁମମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଉଛି। ତୁମେ ତୁମ ଚତୁର୍ପାର୍ଶ୍ୱରେ ଘଟୁଥିବା କିଛି ଦହନ ପ୍ରକ୍ରିୟା ସମ୍ବନ୍ଧରେ ତୁମ ସାଙ୍ଗ କିମ୍ବା ପିତାମାତାଙ୍କ ସହିତ ଆଲୋଚନା କର। ଯେପରିକି ରୋଷେଇ କଲାବେଳେ, ଚାଲିଲା ବେଳେ, ଯେତେବେଳେ ବି ତୁମେ ଦହନ ପ୍ରକ୍ରିୟା କିଛି ଦେଖୁଛ ତାଙ୍କ ସହିତ ଆଲୋଚନା କର, ଯାହାଦ୍ୱାରା କି ତମେ ତମର ଫଣ୍ଡାମେଣ୍ଟାଲ ଏଥିରେ ବହୁତ କ୍ଲିଅର ହେଇପାରିବ।